ଆଦିବାସୀ ସୁରକ୍ଷା ମଞ୍ଚ ତରଫରୁ ଲାଗିଲା ପୋଷ୍ଟର। ନକ୍ସଲରେ ସାମିଲ ହୋଇଥିବା ଆଦିବାସୀ ଯୁବକ ଯୁବତୀଙ୍କୁ ମୁଖ୍ୟ ସ୍ରୋତକୁ ଫେରିବା ପାଇଁ ଆହ୍ୱାନ। ଅଭିଭକ୍ତ କୋରାପୁଟ ଜିଲ୍ଲା ଆଦିବାସୀ ସୁରକ୍ଷା ମଞ୍ଚ ତରଫରୁ ପୋଷ୍ଟର ମାଧ୍ୟମରେ ନକ୍ସଲରେ ସାମିଲ ହୋଇଥିବା ଆଦିବାସୀ ଯୁବକ ଯୁବତୀଙ୍କୁ ସଂଗଠନ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଆହ୍ୱାନ ଦିଆଯାଇଛି। ବୈପାରିଗୁଡ଼ା ଥାନା ଅନ୍ତର୍ଗତ ଜି ମାଝିଗୁଡ଼ା ପଞ୍ଚାୟତର ଭାଟିପଡ଼ାଠାରେ ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି। ପିଡବ୍ଲ୍ୟୁଡି ରାସ୍ତାଠାରୁ ଭାଟିପଡ଼ା ଗ୍ରାମ ଯାଏଁ ନିର୍ମାଣଧୀନ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାର ସୂଚନା ଫଳକରେ ପୋଷ୍ଟର ଲାଗିଥିବା ବେଳେ ମାଝିଗୁଡ଼ା ପଞ୍ଚାୟତ ସମେତ ମାଓପ୍ରବଣ ଅଞ୍ଚଳର ବିଭିନ୍ନ ସ୍ଥାନରେ ଅନୁରୂପ ପୋଷ୍ଟର ଲାଗିଥିବା, ଏମିତିକି ନକ୍ସଲ ଶହୀଦ ସ୍ତମ୍ଭରେ ମଧ୍ୟ ପୋଷ୍ଟର ଲାଗିଥିବା ଜଣାପଡ଼ିଛି। ପୋଷ୍ଟରରେ ମୁଖ୍ୟତଃ ନକ୍ସଲ ସଂଗଠନରେ ସାମିଲ ହୋଇଥିବା ଆଦିବାସୀ ଯୁବକ ଯୁବତୀମାନଙ୍କୁ ମୁଖ୍ୟ ସ୍ରୋତକୁ ଫେରି ଆସିବା ସହ ସରକାରଙ୍କ ତରଫରୁ ଦିଆଯିବାକୁ ଥିବା ସମସ୍ତ ସୁବିଧା ହାସଲ କରିବା ପାଇଁ ଆହ୍ୱାନ ଦିଆଯାଇଛି। ସଂଗଠନରେ ସାମିଲ ଆଦିବାସୀ ଯୁବକ ଯୁବତୀଙ୍କୁ ନେତାମାନେ ବିଭିନ୍ନ ଭାବେ ନିର୍ଯାତନା ଦେଉଥିବା ଉଲ୍ଲେଖ କରାଯାଇଛି। ଆଦିବାସୀ ଯୁବତୀଙ୍କୁ ନିଜ ପାଖରେ ରଖି ଶୌକ ମେଣ୍ଟାଉଥିବା ଉଲ୍ଲେଖ କରାଯାଇଥିବା ବେଳେ ସୁରକ୍ଷାକର୍ମୀଙ୍କ ଚଢ଼ାଉ ବେଳେ କ୍ୟାମ୍ପରୁ ଗର୍ଭ ନିରୋଧକ ବଟିକା ଏବଂ କଣ୍ଡମ ଭଳି ବସ୍ତୁ ମିଳିଥିବା ଖବରକାଗଜରେ ପ୍ରକାଶ ପାଉଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି। ନିଲୋସ ଉରୁଫ ରାଧା ନାମରେ ମିଥ୍ୟା ଅଭିଯୋଗ ଆଣି ବଳାତ୍କାର କରିବା ସହ ହତ୍ୟା କରାଯାଉଥିବା ଏବଂ ଏହି ଘଟଣାରେ ଗଣେଶ ଉରୁଫ ଉଦୟର ମୁଖ୍ୟ ଭୂମିକା ରହିଥିବା ଆଦିବାସୀ ସୁରକ୍ଷା ମଞ୍ଚ ତରଫରୁ ଅଭିଯୋଗ ଅଣାଯାଇଛି। ତେବେ ନକ୍ସଲ ସଂଗଠନର କର୍ମକର୍ତ୍ତାଙ୍କୁ ସଂଗଠନରେ ସାମିଲ ଯୁବକ ଯୁବତୀଙ୍କୁ ଛାଡ଼ିଦେବା ପାଇଁ ଆହ୍ୱାନ ଦେବା ସହ ଆବଶ୍ୟକ ହେଲେ ଆଦିବାସୀ ସୁରକ୍ଷା ମଞ୍ଚ ନକ୍ସଲ ବିରୋଧରେ ହତିଆର ଉଠାଇବା ପାଇଁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ସୌମେନ୍ଦ୍ର ପଟ୍ଟନାୟକ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।